ନମସ୍କାର, ଆଶା ଓଡ଼ିଆ ରେସିପିରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବାଇଗଣ କଷା ମସଲା ବନେଇବା। ଦେଖନ୍ତୁ କେତେ ଟେଷ୍ଟି ହେଇଛି ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ସେଇଟା ବି କମ୍ ମସଲାରେ ବନେଇବା। ଘରେ ଯେଉଁ ଅଛି 4-5ଟା ମସଲା, ବାସ୍ ସେତିକି ହିଁ ୟୁଜ୍ କରିବା ଆଉ ବିଲକୁଲ ଅନ୍ୟ କିଛି ମସଲା ୟୁଜ୍ କରିବାନି। ଦେଖନ୍ତୁ, ବହୁତ ସୁନ୍ଦର ବି ବନିବ ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗେ, ସମସ୍ତେ ଖାଇବାକୁ ପସନ୍ଦ କରିବେ। ତ ଚାଲନ୍ତୁ, ଫଟାଫଟ ଆମେ ଏଇ ରେସିପିଟିକୁ ଆରମ୍ଭ କରିବା। ଏହିପରି ଭାବେ ବନେଇଲେ ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ଗୋଟେ କରେଇ ନେଇଛି। କରେଇରେ ମୁଁ ତେଲ ଦେଇଛି। ତେଲ ବାସ୍ 2 ଚାମଚ ଦେଇଛି। ତାପରେ ମୁଁ ଏଥିରେ ରାଇ ପକାଇଛି। ରାଇ ମୁଁ 1 ଚାମଚ ପକାଇଛି। ତାପରେ ଏଥିରେ ମୁଁ ଶୁଖିଲା ଲଙ୍କା 4ଟା ପକାଇଛି, ସେଇଟା ବି ଛୋଟ ଛୋଟ ପକାଇଛି। ଶୁଖିଲା ଲଙ୍କା କ'ଣ ବାସ୍ନା ଆସିଥାଏ, ଟେଷ୍ଟ ବି ଭଲ ଆସିଥାଏ। ତାପରେ ମୁଁ କଞ୍ଚା ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି। ସେଇଟାକୁ ଆମେ ଫ୍ରାଏ ହେଲା ପର୍ଯ୍ୟନ୍ତ ଭାଜିବା, ତାକି ପିଆଜକୁ ସିଝିବା ପାଇଁ ମୁଁ ଏଥିରେ ଲୁଣ ପକାଇଛି। ଆପଣ ଟେଷ୍ଟ ଅନୁସାରେ ଲୁଣ ପକାଇ ପାରିବେ। ପିଆଜ ମୋର ଭାଜି ହେଇଗଲାଣି, ବାସ୍ ଆଉ ଟିକେ ସମୟ ଭାଜିବା। ତାପରେ ଆମେ ଏହାକୁ ଟମାଟୋ ପକାଇବା। ତାପରେ ମୁଁ ଏଥିରେ ଟମାଟୋ ନେଇଛି। ଟମାଟୋକୁ ଭଲ ଭାବେ ଭାଜିଦେବା। ମୁଁ ଗୋଟେ ଟମାଟୋ ନେଇଛି। ଆମେ ଆଗରୁ ଲୁଣ ପକାଇ ସାରିଛନ୍ତି, ତ ଏଥିରେ ଅଳ୍ପ ଟିକେ ଲୁଣ ପକାଇବା। ତାପରେ ମୁଁ ଏବେ ହଳଦୀ ଗୁଣ୍ଡ ପକାଉଛି। ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଉଛି। ତାପରେ ମୁଁ ଧନିଆ ଗୁଣ୍ଡ ହାଫ୍ ଚାମଚ ପକାଉଛି। ତାପରେ ମୁଁ ଲଙ୍କା ଗୁଣ୍ଡ ହାଫ୍ ଚାମଚ ପକାଉଛି। ଆମେ ଭଲ ଭାବେ ମସଲାକୁ ମିଶାଇ ଦେବା। ଏଇଥିରେ କ'ଣ ମସଲା ପକାଇଲେ ସବୁ ମସଲାକୁ ଭିତରକୁ ଯିବ ଆଉ ଫ୍ଲେଭର୍ ମଧ୍ୟ ଆସିବ। ତାହେଲେ ଚାଲନ୍ତୁ, ଏଇଟାକୁ ଟିକେ ଠିକ୍ସେ ଭାଜିଦେବା ଟମାଟୋ ମେଲ୍ଟ ହେଲା ପର୍ଯ୍ୟନ୍ତ, ତାକି ତା'ର କଞ୍ଚା ସ୍ମେଲ୍ ଆସିବନି। ଏବେ ମସଲା ତେଲ ଛାଡ଼ିଦେଲାଣି। ମୁଁ ଏବେ ବେସର ବଟା ଗୋଟେ ଛୋଟ ସ୍ପୁନ୍ର ହାଫ୍ ଚାମଚ ନେଉଛି। ବେସର ବଟା ଯଦି ଦେଉଛନ୍ତି ତ ସେହି ରେସିପିର ଟେଷ୍ଟ 2 ଗୁଣ ହେଇଯାଉଛି, କିନ୍ତୁ ଅଳ୍ପ ଦେଖିକି ଦେବେ। ବେଶୀ ଦେଲେ ତା'ର ଟେଷ୍ଟ କମି ଯାଇଥାଏ, ଅଳ୍ପ ଦେଲେ ଟେଷ୍ଟ ବଢ଼ିଥାଏ। ତାପରେ ମୁଁ ନେଇଛି ଏଠି ବାଇଗଣକୁ, ମୁଁ ଛୋଟ ଛୋଟ କରି କାଟି ଦେଇଛି। ତାପରେ ଦେଖନ୍ତୁ, କ୍ୟୁବ୍ ସାଇଜ୍ର କାଟି ଦେଇଛି। ତାପରେ ଆମେ ଏହାକୁ ଟିକେ ମସଲାରେ ମିଶାଇବା। ମସଲାରେ ଭଲ ଭାବେ ମିଶାଇଲା ପରେ ଆମେ ଟିକେ ଢକଣ ପକାଇକି ଘୋଡ଼େଇ ଦେବା, ତାକି ବାଇଗଣ ଠିକ୍ସେ ସିଝିଯିବ। ଆମେ ଭଲ ଭାବେ ମିଶାଇକି ଘୋଡ଼େଇବା, ତାକି ଆଗରୁ ଲୁଣ ପଡ଼ିଛି। ମୁଁ ଏଇଠି ସିଝା ଆଳୁ ରଖିଥିଲି। ଏ ସିଝା ଆଳୁକୁ ମୁଁ କାଟି ଦେଇଛି। କାଟିକି ମୁଁ ଏଥିରେ ଦେଉଛି। ଏଟାକୁ ଆମେ ଫ୍ରାଏ କରିବା ମିଶାଇକି। ଅଧିକ ମସଲା ମୁଁ ଏଠି ନେଇନି, କେବଳ ବେସର ବଟା, ସେଥିରେ ହିଁ ଆର ଟେଷ୍ଟ ଆସିବ। ଆଉ ବିଲକୁଲ ବି କୌଣସି ମସଲା ମୁଁ ଅଦା ରସୁଣ ପେଷ୍ଟ କିମ୍ବା କୌଣସି ବି ଏମିତି ମସଲା ୟୁଜ୍ କରିନି। ଦେଖନ୍ତୁ, ତାପରେ ମୋର ବାଇଗଣ କଷା ହେଇଗଲା। ଆଉ ଟିକେ ସମୟ ଭାଜିବା, ତାପରେ ଆମେ ଗ୍ୟାସ୍ ଅଫ୍ କରିଦେବା। ତାପରେ ଆମେ ଟିକେ ସବଜି ପାଉଡ଼ର ପକାଇବା। ଗରମ ମସଲା ପକାଇଲେ ଭଲ ଲାଗେ। ଏ ଦେଖନ୍ତୁ, ହେଇଗଲାଣି। ଏଇ ମସଲାଟା ପକାଇଲେ ଟିକେ ବାସ୍ନା ଆସେ ଆଉ ଟେଷ୍ଟ ମଧ୍ୟ ଆସିଥାଏ। ନ ପକାଇଲେ ବି ଚଳିବ, କାହିଁକିନା ଆମେ ବେସର ବଟା ଦେଇଛନ୍ତି, ସେଥିରେ ହିଁ ବହୁତ ଟେଷ୍ଟ ଆସିଥାଏ।